ଏଇଟା ରହିବାକୁ ଆମେ ସବୁ ମିଟି ଗୁଡ଼େଇ ଦେଉଛୁ। ବେଶୀ ମୁହଁ ଟିକେ ଫଟୁ ଉଠିଲା ସେପଟରେ ଯାଇ ଛଡ଼ା ଯାଇଛି। ଏଇପଟେ ଆମିଷ ଦୁଇ ତିନି ପ୍ରକାର ପଛରେ ବସିଛନ୍ତି ଲାଗିନି ହ୍ୟାଲୋ ଚାଲ ପତ୍ର ଦେଇନାହାନ୍ତି। ଆରେ ଏପଟେ ପତ୍ର ଦିଅ, ପତ୍ର ଦେବା ପାଇଁ ଗୁଲୁ ଗୁଲୁ ସେପଟେ ପତ୍ର ଗୋଟେ ଦେଲ, ଆମର ଗୋଟେ ଅଜଙ୍କ କହିଛନ୍ତି ପତ୍ର ଗୋଟେ ଉଠି ଯାଇଛି, ପରଶୁ ହିଁ ନେଇଯାଇଛି ଫାଷ୍ଟରୁ। ଅନ୍ନ
ଆପଣଙ୍କର ଆମ ତାକେ ଡକ୍ଟର ଗୋଟେ ଗଲା ଗୋଟେ ପ୍ରଭାସୀ ଗଲା ହ୍ୟାଲୋ ଚାଲ ସାଇଡ଼ ଯାଇଥା ମୋତେ ହ୍ୟାଲୋ ବିଲେଇ ବୁଢ଼ା କୁ ଯାହା ଭାଇ ଅର୍ଡ଼ର ଆମେ କିଛି ଖାଉନୁ କାହିଁ ବସ ଭଲ ହି ଖାଇବା କଥା ଭଲ ଆୟୁଷ ଡାକିକି ଆଉଛ ସିଆଡ଼େ ଝାଡ଼ୁଥିଲ ଆଉ କାଲି ଧୂଆଁ ହେଇଯିବ ପୁରା ଭଲ ଲାଗିଲେ ଉଠା ଏପଟେ ସେ ଡଙ୍କି ରହୁନି ଉଗା ହେଇନା ଯାହା କହୁଥିଲୁ କାଲି ସେଇଆ କରିବୁ ତ କଣ ଲଗେଇ ପାରିବୁ କ ଭାଇ ବବୁଲୁ ଖାଲି ବାଘ ଦେଇଥିବୁ ମୁଁ ଦୋକାନ ଦେଖିକି ବସିକି ସିଆଡ଼ି ଯାଉ ସିଆଡ଼ି ଯାଉ ହ୍ୟାଲୋ ଆରେ ଉଠିଲା କି ସାରା ଶହେ ଶହେରେ କାଲି ତ ଗୋଟେ ପାଲା ହେଇଗଲା ରାତି ମୋ ମୁଣ୍ଡ ଫୁଣ୍ଡ ଫାଟି ଚାରା ଖାରାରେ କାଲି ବ୍ଲଡ଼ ମାଗଣା ନିଶା ଖାଇ ଲୋକ କିଏ ଚିକାଇବା ଶିଳା ଶିଳା ଗାଣ୍ଡି ଭାତ ପାଇଁ ଅନ୍ନ ପାଇଁ
ବିକିନା।